ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। ଓଡ଼ିଶାରେ ବିଜେପି ସରକାର ହେଲେ ମଦ ଉପରେ ଲାଗିବ କଟକଣା। ଲାଇସେନ୍ସ ଅନୁମତି ଠାରୁ 500 ଗୁଣା ଅଧିକ ମଦ ବିକ୍ରି କରୁଛନ୍ତି ମଦ ବେପାରୀ। ମୋଟା ଅଙ୍କର ରାଜସ୍ୱ ହରାଉଛନ୍ତି ସରକାର। ମଦ ଟଙ୍କାରେ ବିଜେଡି ନେତା ହେଉଛନ୍ତି ମାଲାମାଲ। ଦେବଗଡ଼ ତିଲେଇବଣି ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ଓଡ଼ିଶାରେ ବିଜେପି ସରକାର ହେଲେ ମଦ ଉପରେ କଟକଣା ଲାଗିବ। ରାଜ୍ୟରେ ମା ଭଉଣୀଙ୍କ ଦୁଃଖ ସହି ହେବନି। ଦେଶୀ ମଦ ଉପରେ ବି କଟକଣା ଲାଗିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶୀ ମଦ କାରବାର ଓଡ଼ିଶାରେ ବହୁତ ହେଉଛି। ବିନା ଅନୁମତିରେ ପୁରୁଣା ଅନୁମତିକୁ ନେଇକି ଏଠିକାର ବର୍ତ୍ତମାନର ସରକାର ଓଡ଼ିଶାର ମା ମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଛି, ବହୁତ ହଇରାଣ କରୁଛି। ବିନା ନିୟନ୍ତ୍ରଣରେ ମଦ ବିକ୍ରି ହେଉଥିବା କାରଣରୁ ଗୋଟିଏ ପ୍ରକାର ମହିଳାମାନଙ୍କ ଭିତରେ ବହୁତ ବଡ଼ ଆକ୍ରୋଶ ଅଛି। ଭାରତୀୟ ଜନତା ପାର୍ଟି ସରକାର କରିବ, ଇଏ ଯେଉଁ ଦେଶୀ ମଦ ପୁରା ବନ୍ଦ କରିବା ତ ସମ୍ଭବ ହେବନି, କିନ୍ତୁ ୟାକୁ ନିୟନ୍ତ୍ରିତ କରିବା, ୟାକୁ ରେଗୁଲେଟେଡ୍ କରିବା, ଇଏ କାମକୁ ଭାରତୀୟ ଜନତା ପାର୍ଟି ସରକାର ଆସିଲେ କରିବ। ମଦ ଉପରେ କଟକଣା କରାଯିବ। ରାଜ୍ୟରେ ମଦ ବେପାରୀଙ୍କୁ ମଦ ବିକ୍ରି ପାଇଁ ଯେତିକି ଲାଇସେନ୍ସ ମିଳୁଛି ତାଠାରୁ 500 ଗୁଣା ଅଧିକ ମଦ ବିକ୍ରି ହେଉଛି, ଯାହାଦ୍ୱାରା ମୋଟା ଅଙ୍କର ରାଜସ୍ୱ ହରାଉଛନ୍ତି ସରକାର। ଆଉ ମଦ ଟଙ୍କାରେ ବିଜେଡି ନେତା ହେଉଛନ୍ତି ମାଲାମାଲ। ଏଥିସହିତ କେନ୍ଦ୍ରମନ୍ତ୍ରୀ ଆହୁରି ବି କହିଛନ୍ତି ରାଜସ୍ୱ ନାଁରେ ଦୁର୍ନୀତି କରି କୋଟି କୋଟି ଟଙ୍କା ଲୁଟ୍ କରିବା ପାଇଁ ମା ଭଉଣୀଙ୍କ ଉପରେ ହେଉଥିବା ଅତ୍ୟାଚାର ଆଉ ବଢିବ ନାହିଁ। ଦେଶୀ ମଦ ଉପରେ କଟକଣା କରାଯିବ, ଲାଇସେନ୍ସ ଲଗାଯିବ, ରାଜସ୍ୱ ନାଁରେ ଦୁର୍ନୀତି କରିକି କୋଟି କୋଟି ଟଙ୍କା ଲୁଟ୍ କରିବା ପାଇଁ ମୋର ମା ଭଉଣୀ ମାନଙ୍କୁ ଅତ୍ୟାଚାର ବଢେଇ ନ୍ୟାୟ ଦିଆଯିବ, ଏଇଟା ଭାରତୀୟ ଜନତା ପାର୍ଟି ଆସିଲେ ନିଷ୍ପତ୍ତି କରିବ। ତଥ୍ୟ ଅନୁସାରେ 2010-12 ଆର୍ଥିକ ବର୍ଷରେ 1094 କୋଟି ରାଜସ୍ୱ ସଂଗ୍ରହ ହୋଇଥିବା ବେଳେ 2022-23 ଆର୍ଥିକ ବର୍ଷ ସୁଦ୍ଧା ଏହା 6455 କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଅର୍ଥାତ 490% ବୃଦ୍ଧି ପାଇଛି ମଦରୁ ରାଜସ୍ୱ। ହେଲେ 25 ବର୍ଷର ସ୍ଥିର ବିଜେଡି ସରକାର ଯୁବକଙ୍କୁ ଚାକିରି ଖଣ୍ଡେ ଯୋଗାଇବା ବଦଳରେ ମଦର ବଶବର୍ତ୍ତୀ କରୁଛି, ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି। ସେଥିପାଇଁ ରାଜ୍ୟରେ ବିଜେପି ସରକାର ଆସିଲେ ମଦ ଉପରେ କଟକଣା ଲାଗିବା ସହ ମା ଭଉଣୀଙ୍କ ଦୁଃଖ ଦୂର ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଘୋଟପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।